ଜଣ ଜଣିକିଆ କରି କହିବି, ଠିକ ଅଛି? ହଁ, ଗୋଟେ ଲୋକଟି ଥିଲା, ହେଲା। ସେ କେବେ ରାଜାକୁ ଦେଖିନଥିଲା। ସେ ଚିନ୍ତା କଲା, ମୁଁ ଆଜି ରାଜାକୁ ଭେଟିବାକୁ ଯିବି। କାହାକୁ ଭେଟିବାକୁ ଯିବି? ରାଜାକୁ ଭେଟିବାକୁ ଯିବି। ସେ ଯେତେବେଳେ ବାହାରିଛି, ବାଟରେ ଗୋଟେ ଜଗୁଆଳିକୁ ଭେଟିଲା। କାହାକୁ ଭେଟିଲା? ସେ ଜଗୁଆଳି ଯେତେବେଳେ ଦେଖିଛି, ତାକୁ ପଚାରିଛି। ସେ ଲୋକକୁ ପଚାରିଲା, ତୁମେ କୁଆଡେ ଯାଉଛ? ଠିକ ଅଛି, କୁଆଡେ ଯାଉଛ? ଲୋକଟି କହିଛି, ମୁଁ ଆଜି ରାଜାକୁ ଭେଟିବାକୁ ଯାଉଛି। କଣ କହିଛି? ଯେତେବେଳେ ଏ କଥା ଶୁଣିଛି ଜଗୁଆଳି, ଜଗୁଆଳିଟି କହିଲା, ଏତେ ସାହସୀ ଲୋକଟି, ରାଜା ପୁରା ଆଜି ଆଗରେ ଖୁସି ହେଇଯିବେ, ହେଲା। ଏଇ କଥା କହିଲେ। ତାପରେ ଲୋକଟିକୁ କଣ କଲା ଜଗୁଆଳି? ରାଜାଙ୍କ ପାଖକୁ ନେଇଗଲା। କାହା ପାଖକୁ ନେଲା? ସେ ଲୋକଟି ରାଜାଙ୍କ ପାଖରେ ପହଞ୍ଚିଗଲା। ରାଜା ଦେଖିଲେ ଯେତେବେଳେ ନୂଆ ଲୋକଟାକୁ, କଣ ପଚାରିଥିବେ? ତୁମେ କିଏ? କଣ ପଚାରିଥିବେ? କୋଉଠୁ ଆସିଛ? ତୁମେ କୁଆଡୁ ଆସିଛ? ପଚାରିଛନ୍ତି, ଠିକ ଅଛି। କଣ ପାଇଁ ଆସିଛ? ଏମିତି ପଚାରିଛନ୍ତି। ଲୋକଟି କହିଛି ଯେ ମୁଁ ରାଜାଙ୍କୁ ଦର୍ଶନ କରିବାକୁ ଆସିଛି। କାହାକୁ ଦର୍ଶନ କରିବାକୁ ଆସିଛି? ରାଜାକୁ ଦର୍ଶନ କରିବା ମାନେ ରାଜାକୁ ମୁଁ ଦେଖିବା ପାଇଁ ଆସିଛି। ଏ କଥା ଯେତେବେଳେ ରାଜା ଶୁଣିଛନ୍ତି, ଖୁସି ହେଇଥିବେ ନା ନାହିଁ? ଅତୁଲ୍ୟ, ଖୁସି ହେଇଥିବେ ନା ନାହିଁ? ଖୁସି ହେଇଥିବେ। ପୁରା ରାଜା ଖୁସି ହେଇଗଲେ ସେ ଲୋକଟା ଉପରେ। କହିଲେ, ତୁମର କଣ ଦରକାର ମତେ କୁହ। ତୁମର କଣ ଦରକାର ମତେ କୁହ। ଖୁସି ହେଇଯାଇଛନ୍ତି। ରାଜା ଯେତେବେଳେ ଖୁସି ହେଇଯାଇଛନ୍ତି, କଣ ଦେଇଥିବେ? ପୁରସ୍କାର ଦେଇଥିବେ ନା ନାହିଁ? ପୁରସ୍କାର ମାନେ ଉପହାର ଗୋଟିଏ ଦେବେ, ହେଲା। ଯେତେବେଳେ ରାଜା ଏତେ ଖୁସି ହେଇଛନ୍ତି, ଗୋଟେ ବଡ ଉପହାରଟେ ଦେଇଥିବେ। ବୁଝିଲ ପିଲାମାନେ? ଗୋଟିଏ ବଡ ଘୋଡ଼ାଟେ ଦେଲେ। କାହାକୁ ଦେଲେ? ସେଇ ଲୋକଟାକୁ, ଲୋକଟାକୁ ଦେଲେ। ସେ ଲୋକ ଖୁସି ହେଇଗଲା। ରାଜା ବି ଖୁସି, ଲୋକ ବି ଖୁସି। ଖୁସି ମନରେ ଘୋଡ଼ା ପାଇ ସେ ଲୋକଟି ଚଢି ତା ଘରକୁ ଗଲା। ଗପଟି ବି ସରିଲା।